ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ କେନ୍ଦ୍ରାପଡ଼ା ରାଜନଗର ଗସ୍ତ କେନ୍ଦ୍ରାପଡ଼ା ଗରାପୁର ଡାକ ବଙ୍ଗଳାଠାରେ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଶୁଭେଚ୍ଛା ଜଣାଇଲେ ଯୁବ ବିଜୁ ଜନତା ଦଳ ଯୁବ ବିଜେଡି ସଭାପତି ରାଜେଶ ଦାସ ପୂର୍ବତନ ଚେୟାରମ୍ୟାନ୍ ଶିବପ୍ରସାଦ ଭଳ ଜିଲ୍ଲା ସମ୍ପାଦକ ମହେଶ ପାଢ଼ୀ ଉପସଭାପତି ମହେନ୍ଦ୍ର ମିଶ୍ର ଏବଂ ଯୁବ ନେତା ମିଟୁ ଦାସ ଓ ଶ୍ରୀଧର ଭାଇ ଜଣାଇଛନ୍ତି ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଯାହା ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ କେନ୍ଦ୍ରାପଡ଼ା ଓ ରାଜନଗର ଗସ୍ତ କେନ୍ଦ୍ରାପଡ଼ା ଗରାପୁର ଡାକ ବଙ୍ଗଳାଠାରେ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ କେନ୍ଦ୍ରାପଡ଼ା ଓ ରାଜନଗର ଗସ୍ତ କେନ୍ଦ୍ରାପଡ଼ା ଗରାପୁର ଡାକ ବଙ୍ଗଳାଠାରେ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଶୁଭେଚ୍ଛା ଜଣାଇଲେ ଯୁବ ବିଜୁ ଜନତା ଦଳ ଯୁବ ବିଜେଡି ସଭାପତି ରାଜେଶ ଦାସ ପୂର୍ବତନ ଚେୟାରମ୍ୟାନ୍ ଶିବପ୍ରସାଦ ଭଳ ଜିଲ୍ଲା ସମ୍ପାଦକ ମହେଶ ପାଢ଼ୀ ଉପସଭାପତି ମହେନ୍ଦ୍ର ମିଶ୍ର ଏବଂ ଯୁବ ନେତା ମିଟୁ ଦାସ ଓ ଶ୍ରୀଧର ଭାଇ ଜଣାଇଛନ୍ତି ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଯାହା ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ କେନ୍ଦ୍ରାପଡ଼ା ଓ ରାଜନଗର ଗସ୍ତ କେନ୍ଦ୍ରାପଡ଼ା ଗରାପୁର ଡାକ ବଙ୍ଗଳାଠାରେ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା